ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ଛତୁର ରେସିପି ବନେଇବା। ତା ପାଇଁ ଆମେ ଛତୁକୁ ଭଲ ଭାବରେ ଛଡ଼େଇ ଧୋଇକି ତାକୁ ଛାଣିକି ବାହାର କରିନେବା। ତାପରେ କଡ଼େଇରେ ତେଲ ଗରମ କରିକି ଛତୁକୁ ପକାଇବା। ଛତୁରୁ ଟିକେ ପାଣି ବାହାରିଲେ ତାକୁ କ'ଣ କରିବା ନା, ସେ ପାଣିଟାକୁ ଆମେ ଫୋପାଡ଼ି ଦେବା। ଫୋପାଡ଼ିଲେ କାହିଁକିନା ଯେହେତୁ ବହୁତ ପାଣି ବାହାରିବ, ତାକୁ ମରିବା ପାଇଁ ବହୁତ ସମୟ ନେବ। ତେଣୁକରି ବାହାର କରିସାରିଲା ପରେ ପାଣି, ସେଥିରେ ହଳଦୀ ଆଉ ଲୁଣ ଦେବା। ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜିଲେ କ'ଣ ହେବ ନା, ତାର ଯେଉଁ ସ୍ମେଲ୍ଟା ଥିବ, ସ୍ମେଲ୍ ବି ବାହାରିକି ପଳେଇବ, ତା ସହିତ ମାନେ ଖାଇବା ପାଇଁ ବି ଟେଷ୍ଟରେ ଭଲ ଆସିବ। ଆମେ ଭାଜିବାଟା କେତେ ସମୟ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଜାଟା ଭାଜିବା। ଯେତେବେଳେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଆମେ ସେଇଟା ବାହାର କରିନେବା। ତାପରେ ଆମେ କଡ଼େଇରେ ତେଲ ଗରମ କରିବା। ଯେହେତୁ ମୁଁ ମସଲାରେ ଅଲରେଡ଼ି ପିଆଜ ବାଟି ନେଇଛି, ତେଣୁକରି ମୁଁ ସେଥିପାଇଁ ଆଉ ପିଆଜ ଦେଇନି। ଆପଣ ଚାହିଁଲେ ପିଆଜ ତା ଦେହରେ ତେଲରେ ଭାଜି ପାରିବେ। ମସଲାରେ ମୁଁ ପକାଇ ଦେଇଛି। ବର୍ତ୍ତମାନ ଫୁଟଣ ପକାଇବା। ଫୁଟଣ ପକାଇ ସାରିଲା ପରେ ମୁଁ ଡାଇରେକ୍ଟ ପେଷ୍ଟକୁ ପକାଇଦେବି। ପେଷ୍ଟରେ ମୁଁ ନେଇଛି ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ଏସବୁକୁ ବାଟିକି ନେଇଛି। ତେଣୁକରି ଆପଣ ଏଇଟା ଅପସନାଲ୍ ରହିଲା, ଆପଣ ଚାହିଁଲେ ଏଇଟା ବାଟି ପାରିବେ। ମସଲାକୁ ଭଲ ଭାବରେ ଆମେ ଟିକେ କଷିବା। କଷିଲା ପରେ ସେଥିରେ ଆମେ କ'ଣ କରିବା ନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଇକି ପକାଇବା। ଯେହେତୁ ମୁଁ ଆଜି ମୋର ଫାର୍ଷ୍ଟ ଟାଇମ୍ ଓନ୍ ଭଏସ୍ରେ ମୁଁ ଭିଡ଼ିଓ କରୁଛି, ତ ସେଥିପାଇଁ ଯଦି ବି କିଛି ଭୁଲ ଭାଲ ହୁଏ, ତେଣୁକରି ଆପଣମାନେ ମୋତେ କ୍ଷମା କରିଦେବେ। ତେଣୁକରି ବର୍ତ୍ତମାନ ଆମେ ରେସିପିରେ କ'ଣ କରିବା? ମସଲାକୁ ଭଲ ଭାବରେ ଟିକେ କଷିବା। କଷିଲା ପରେ କ'ଣ ହେବ ନା, ତା ଦେହରେ ଆମେ ଧନିଆ ପାଉଡ଼ର ଆଡ଼୍ କରିବା, ପ୍ଲସ୍ ତା ଦେହରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିଲା ପରେ ମସଲାକୁ ଆଉ ଟିକେ ଭଲ ଭାବରେ କଷିବା। ମସଲାଟା ଭଲ ଭାବରେ କଷି ହେଇଗଲା ପରେ, ସେଥିରୁ ତେଲ ବାହାରିଲା ବେଳେ ଆମେ ସେଥିରେ ବିଲାତି ଆଡ଼୍ କରିଦେବା। ମୁଁ ବିଲାତି ଗୋଟେ ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ଯେହେତୁ ମୁଁ ବିଲାତି ଆମ୍ବୁଲ ଦେବି ସେଥିରେ, ସେଥିପାଇଁ ମୁଁ ଗୋଟେ ବିଲାତି ନେଇଛି। ଆପଣ ଯଦି ବିନା ଆମ୍ବୁଲରେ କରିବେ, ତାହେଲେ ଆପଣ ସେଥିରେ ଅଧିକ ବିଲାତି ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ 2ରୁ 3 ମିନିଟ୍ ବିଲାତିଟା ଭଲ ଭାବରେ ସିଝିବା ପାଇଁ ତାକୁ ଛାଡ଼ିଦେବା। ବର୍ତ୍ତମାନ ବିଲାତି ଆମର ସିଝି ଯାଇଛି ଭଲ ଭାବରେ। ତାପରେ ଆମେ କ'ଣ କରିବା? କଟା ହେଇକି ରଖାଯାଇଥିବା ଆଳୁକୁ ଆଡ଼୍ କରିବା। ଆଳୁକୁ ଟିକେ ଭଲ ଭାବରେ ମିକ୍ସ କରିକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଲୁଣ ଦେଇ ସାରିଲା ପରେ ସେଥିରେ ଆମେ କ'ଣ କରିବା ନା, ଆମର ଭଜା ହେଇକି ରଖା ହେଇଥିବା ଛତୁକୁ ଆଡ଼୍ କରିବା। ଛତୁକୁ ଭଲ ଭାବରେ କ'ଣ କରିବା, ଆମେ ଆଳୁ ସହିତ ଭଲ ଭାବରେ ତାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ ଆମେ କ'ଣ କରିବା? ବର୍ତ୍ତମାନ କିଛି ସମୟ ଛାଡ଼ିଦେବା, ଢଙ୍କୁଡ଼େଇ ଦେବା ସିଝିବା ପାଇଁ। ବର୍ତ୍ତମାନ ଆମର ଅଲରେଡ଼ି ସିଝିଗଲାଣି। ସେଥିରେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ସେଥିରେ ଆମେ କ'ଣ କରିବା? ଆମ୍ବୁଲ ଦେଇଦେବା। ବର୍ତ୍ତମାନ ଆମର ଆମ୍ବୁଲକୁ ଗୋଟେ ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ କରିନେବା। ବର୍ତ୍ତମାନ ଆମର ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି ଛତୁ ତରକାରୀ।